ବିଜେପି ସମାବେଶରେ ନବୀନଙ୍କୁ ଟାର୍ଗେଟ୍ କଲେ ଅମିତ ଶାହ। 4 ଲକ୍ଷ କୋଟିର ହିସାବ ମାଗିଲେ, କହିଲେ 17 ବର୍ଷର ଅପାରଗ ସରକାରକୁ ଫୋପାଡ଼ି ଦିଅ। ବିଜେଡିର ଜବାବ, ଭୁଲ ତଥ୍ୟ ଦେଇ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଛି ବିଜେପି। ସରିଲା 3 ଦିନର ଶାହା ସୋ। ବୁଥ ସ୍ତରରେ ପଦ୍ମ ପହଞ୍ଚାଇବା ପାଇଁ ମନ୍ତ୍ର ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଜଣେ କର୍ମୀଙ୍କୁ 50 ପରିବାରର ଦାୟିତ୍ୱ। ବିଜେପିର ମିଶନ 120 ନେଇ ପୁଣି ସନ୍ଦେହ ପ୍ରକାଶ କଲେ ନବୀନ, କହିଲେ ପଡ଼ିବନି ପ୍ରଭାବ। ବିଧାନସଭାରେ ଅଚଳାବସ୍ଥା, ଧାନ ମହାନଦୀ ଏବଂ ସ୍ୱତନ୍ତ୍ର ପାହା ପ୍ରସଙ୍ଗରେ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ରାଜ୍ୟପାଳଙ୍କୁ ସ୍ମାରକପତ୍ର, ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଦାବି କଲା କଂଗ୍ରେସ। ଧରିଲା ମହାନଦୀ ଆନ୍ଦୋଳନ। କଟକ ଗଡ଼ଗଡ଼ିଆ ଘାଟରେ ମହାନଦୀ ବଞ୍ଚା ଆନ୍ଦୋଳନର ଜଳ ସତ୍ୟାଗ୍ରହ। ସହର ବୁଲିଲା ସଂକଳ୍ପ ଶୋଭାଯାତ୍ରା, ବିଭିନ୍ନ ଦଳର ସମର୍ଥନ। ଇଟିଭି ମହାପ୍ରଭାବ, ଠିକାଦାରଙ୍କୁ ଫୋନ୍ରେ ଟଙ୍କା ମାଗି ତଡ଼ା ଖାଇଲେ ପାଲ ଲହଡ଼ା ତହସିଲଦାର। ଅତିରିକ୍ତ ଜିଲ୍ଲାପାଳ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ମନ୍ଦିରରେ ଅଘଟଣ, ନୀଳଚକ୍ରରୁ ଛିଡ଼ିଲା ପତି ତପାବନ ବାନା। ଠିକ୍ ଭାବରେ ବନ୍ଧା ଯାଇନଥିବା ଅଭିଯୋଗ, ଭକ୍ତ ମହଲରେ ଅସନ୍ତୋଷ। ଏବଂ ଆଣ୍ଟି ନକ୍ସଲ ଅପରେସନ ପାଇଁ ପ୍ରସ୍ତୁତ ହେଲା ବ୍ଲୁପ୍ରିଣ୍ଟ। ଫୋକସରେ ଲାଲ ବାହିନୀର ନୂଆ କରିଡର। ମାଓ ସମୀକ୍ଷା ବୈଠକରେ ଗୁଇନ୍ଦା ତଥ୍ୟ ଏବଂ ସମନ୍ୱୟ ଉପରେ ଗୁରୁତ୍ୱ।